ଓଡ଼ିଶା ସରକାରଙ୍କର ବିକାଶ ଦିନରେ ବସନ୍ତ ରାତିରେ ବାସନ୍ତି। ହଁ ଦର୍ଶକ ବନ୍ଧୁ, ଆମେ ଆଜି ଏହା କାହିଁକି କହୁଛୁ ନା, ରାଜ୍ୟ ରାଜପଥ 24 ଆଜିର ସମୟରେ ସାଜିଛି ବସନ୍ତ। ପ୍ରତିଟି ମୁହୂର୍ତ୍ତରେ ଦେଖିବାକୁ ମିଳୁଛି ଋତୁର ତାଣ୍ଡବ। ପ୍ରତ୍ୟେକ ଲୋକଙ୍କର ଜୀବନ ନିମିଷେ ସଙ୍କଟାପନ୍ନ, ବିକାଶର ପୀର ଦୂରକୁ ଚିହ୍ନବର୍ଣ୍ଣ ନାହିଁ। ରାସ୍ତା କଡ଼ରେ ଦୋକାନ ସହିତ ବାଇକ୍ର ଲମ୍ବା ଲାଇନ୍ ଓ ଭାରି ଯାନର ଚଳାଚଳ ପ୍ରତିଟି ମୁହୂର୍ତ୍ତରେ ମୃତ୍ୟୁକୁ ଡାକରା ଦେଉଛି। ବିକାଶ ଆଉ ବିକାଶରେ ରାଜ୍ୟ ସରକାରଙ୍କର ବାସନ୍ତି ରାତିରେ ଶୁଭାରମ୍ଭ ହେଉଥିବା ବୁଦ୍ଧିଜୀବୀ ମନରେ ଚିନ୍ତାର ବିଷୟ ପାଲଟିଛି। ରାସ୍ତାରେ ଏହି ଦୃଶ୍ୟ ସହିତ ସନ୍ଧ୍ୟା ହେଉ ହାଟ ସମ୍ମୁଖରେ ଥିବା ବିଦେଶୀ ମୃତଦେହରେ ବାସନ୍ତି ରାତିର ଆଗମନକୁ ଯେପରି ପାଛୋଟି ଆଣୁଥିବାର ଦୃଶ୍ୟ ଦେଖିବାକୁ ମିଳୁଛି ସୋଡ଼େଗା ସାପ୍ତାହିକ ହାଟ ସମ୍ମୁଖରେ। ପ୍ରଶାସନ ଅଙ୍ଗ ଓ ବିକାଶର ଧାରାରେ ଜନସାଧାରଣ ମିଳେ କେବେ ପ୍ରଶାସନ ସହିତ ଅଞ୍ଚଳବାସୀଙ୍କ ଆଖି ଖୋଲିବ ଦେଖିବାକୁ ବାକି ରୁହେ। ସବଡେଗାରୁ ରାଜୁ ପଟେଲଙ୍କ ରିପୋର୍ଟ, ସନ୍ଧ୍ୟା ନ୍ୟୁଜ୍।